ପାରୁଥିବେ ଚେରିତୋଳ ବାଲିଯାତ୍ରା 7 ଦିନ ଭଳି 7 ଦିନରେ କେଉଁଭଳି ଭାବରେ ଜନସଂଖ୍ୟା ସମାଗମ ହେଇଛି ଏବଂ ଚେରିତୋଳ ବାଲିଯାତ୍ରା ଆଜି ଉଦ୍ଯାପନ ଦିବସ ଏଥିରେ ବି ମଧ୍ୟ ବହୁ ସଂଖ୍ୟାରେ ସାଧାରଣ ଜନତା ଆସି ଆମ ସହିତ ସାମିଲ ହୋଇଛନ୍ତି, ସହଯୋଗ ହାତ ବଢ଼ାଇଛନ୍ତି। ତେଣୁ ଏ ଅନୁଷ୍ଠାନରେ କୌଣସି ସରକାରୀ ଅନୁଦାନ ନଥାଇ ମଧ୍ୟ ଆମେ ଯେଉଁ ଲେଭେଲରେ ପହଞ୍ଚିଛୁ, ତେଣୁ ଏହା ନିଶ୍ଚିତ ରୂପେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ସାଧାରଣ ଜନତାଙ୍କ ପାଖରେ ଆପଣ ଦେଖିଥିବେ କଳିଙ୍ଗ ବାଲିଯାତ୍ରା, ପାଖରେ କଟକ ବାଲିଯାତ୍ରା ଏବଂ ଏ ବାଲିଯାତ୍ରା ମଧ୍ୟ କେଉଁ ଗୁଣରେ କମ୍ ନୁହଁ। ଆମ ସମସ୍ତଙ୍କର କମିଟି ମେମ୍ବର, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନଙ୍କର ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଏ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଯୋଗ ଦେଇଥିଲେ କଳିଙ୍ଗ ବାଲିଯାତ୍ରାରେ କିଛି ଆତିଥ୍ୟତାରେ କିଛି ରହିଲା କି ତ୍ରୁଟି ବୋଲି ଅନୁମାନ କରୁଛନ୍ତି? ନାଇଁ, ଆତିଥ୍ୟ ନାହିଁ। ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ଥିଲେ, ତାଙ୍କର ଅସୁସ୍ଥତା ଯୋଗୁଁ ଏବଂ ଅରୁଣ ସାହୁ ମହୋଦୟ ଥିଲେ, ସେମାନଙ୍କ ଦେହ ଅସୁସ୍ଥ ଯୋଗୁଁ ଲାଷ୍ଟ ଟାଇମ୍ରେ ସେମାନେ ଆସିପାରିଲେ ନାହିଁ। ଯେଉଁ କଳିଙ୍ଗ ବାଲିଯାତ୍ରାରେ ଯୋଗ ଦେଇଥିଲେ ପାରାଦୀପରେ ପ୍ରଥମ ଦିନରେ ଆତିଥ୍ୟତାରେ ଆପଣମାନଙ୍କୁ କିଛି ଅସୁବିଧା ନାହିଁ? ଆପଣମାନେ ଫିଲ୍ କରୁଥିବେ ନିଶ୍ଚୟ, କାରଣ ଆମେ ଯେତେବେଳେ ପହଞ୍ଚିଲୁ ଗୋଟିଏ ଚାମ୍ବରରେ ବସିଥିଲୁ, ସେଠି ଆମକୁ ଯେତିକି ରେସ୍ପେକ୍ଟ ମିଳିବା କଥା ସେଇଭଳି ମିଳିଛି। ଆମେ ତେଣୁ ଆତିଥ୍ୟ ନେଇକରି ଆମେ କିଛି କମେଣ୍ଟସ୍ କରିବା ଠିକ୍ ନୁହଁ। ତେଣୁ ସେ ବାଲିଯାତ୍ରାର ପ୍ରଥମ ଦିନ ଥିଲା, ତେଣୁ ସେହି ହିସାବରେ ସଂଖ୍ୟା ଟିକେ କମ୍ ଥିଲେ, ଅଦରୱାଇଜ୍ ଯାହା ସବୁ ଅଛି ଠିକ୍ ଅଛି।